ଆଜ୍ଞା ଦେଖନ୍ତୁ ଯେତେବେଳେ ବିଜେଡି ବା ସରକାରୀ ଦଳ ଯେଉଁଭଳି ଭାବରେ ତଦନ୍ତକୁ ବାଟବଣା କରୁଛନ୍ତି ଏବଂ ଦୋଷୀକୁ ଧରୁନାହାନ୍ତି ଅରୁଣ ସାହୁଙ୍କୁ ବହିଷ୍କାର କରୁନାହାନ୍ତି ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କର ସପକ୍ଷରେ ଥିବା ସବୁ ପ୍ରମାଣ ନଷ୍ଟ କରି ଚାଲିଛନ୍ତି ଏବଂ ତାଙ୍କ ସହିତ ସ୍ୱରରେ ସ୍ୱର ମିଳେଇ ଏସ୍ଆଇ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏସ୍ଆଇଟି ଟିମ୍କୁ ସମର୍ଥନ କରି ଯେତେବେଳେ କଂଗ୍ରେସ ସ୍ୱରରେ ସ୍ୱର ମିଳେଇ ଚାଲୁଛି ସେତେବେଳେ କ'ଣ ଭାରତୀୟ ଜନତା ପାର୍ଟି ଘରେ ଶୋଇବ ଗୋଟେ ବିରୋଧୀ ଦଳ ଭାବରେ ପରୀକୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟର ବାକି ଶିଶୁମାନେ ଯେଉଁମାନେ ନିଖୋଜ ଅଛନ୍ତି 5000 ଉର୍ଦ୍ଧ୍ୱ ଶିଶୁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି ଏବଂ ତା ପାଇଁ ପଦଯାତ୍ରା ମଧ୍ୟ କରୁଛି ଏବଂ ପରୀକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିଥିବ ଏବଂ ତାକୁ ତୀବ୍ରତର ମଧ୍ୟ କରିବ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ନିଆଁ ଜଳୁଛି ଏବଂ ଜଳିବ ମଧ୍ୟ ଯଦି ପରୀକୁ ନ୍ୟାୟ ନ ମିଳୁଛି ଆଜି ଅଭୟ ଯେତେବେଳେ ନିର୍ଭୟର ମା ଯେତେବେଳେ ପରୀ ସହିତ କଥା ହଉଥିଲେ ସିଏ ବି ସେଇ କଥା କହିଲେ ଯେ ଯଦି ହାଇକୋର୍ଟ ଯଦି ରାଜି ହଉନାହାନ୍ତି ତାହେଲେ ସୁପ୍ରିମକୋର୍ଟରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ସେ ଅପିଲ୍ କରିପାରିବ କିନ୍ତୁ ମୁଁ ଆଶା ରଖୁଛି ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ଏମାନେ ତଦନ୍ତ ପ୍ରମାଣ ନେଉଛନ୍ତି ଏବଂ ଉପସ୍ଥାପନ କରୁଛନ୍ତି ତା ଉପରେ ସେ ସଠିକ୍ ରାୟ ଦେବେ ଏବଂ ମୋର ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟ ଉପରେ ତେଣୁ ନିଶ୍ଚୟ ପରୀକୁ ନ୍ୟାୟ ମିଳିବ ଆମ ସମସ୍ତଙ୍କର ବିଶ୍ୱାସ ଅଛି କୋର୍ଟଙ୍କ ଉପରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି।